आज भोर 4टाରୁ ଉଠି ସବୁ କାମ ସାରିକି ମୁଁ ବାହାରି ପଡ଼ିବି ବାଲକା ପୂଜା କରିବା ପାଇଁ। ଦେଖୁନାହାନ୍ତି ରାତି ବହୁତ 4ଟାରେ ତ ରାତି ବହୁତ ଥାଏ, ତ ଆରାମସେ ପୂଜା କରି ଧୂପ ଦୀପ ଝୁଣା ଦେଇ ପୂଜା କରି ଠାକୁର ପ୍ରସାଦ ଦେଇ ଦେଇକି ଜେଜେ ଆମର ଆଗଥର ବାହାରି ଗଲେ ମନ୍ଦିରକୁ। ତାଙ୍କ ପଛେ ପଛେ ମୁଁ ଫୁଲ ଜରି ଧରିକି ଧୂପ ଧରିକି ଚାଲିଲି ମନ୍ଦିରକୁ। ଜେଜେ ମୁଁ ଏବେ ଚାଲିଲୁ ଆମେ ମନ୍ଦିର। ରାସ୍ତାରେ ପୁରା ଅନ୍ଧାର ଥାଏ ରାସ୍ତା, ସେଥିପାଇଁ ଆମେ ଜୋର ଜୋର ଚାଲିଲୁ କାହିଁକିନା ନନା ଶୀଘ୍ର ଚାଲି ଆସିବେ। ଆଳତି ସରିଗଲା ପରେ ଏବେ ଆଳତି ସରୁ ସରୁ ପୁରା ସକାଳ ହେଲାଣି, ସବୁ ଲୋକ ବି ଘରକୁ ଫେରୁଥାନ୍ତି। ରାତି ଥାଉ ଥାଉ ଆମେ ଯିବା ଆଳତି କରିବା ପାଇଁ, କିନ୍ତୁ ଆସିଲା ବେଳକୁ 6ଟା 6:30 ହେଇଯାଏ କାହିଁକିନା ଆଳତି ଟିକେ ଲେଟ୍ରେ ସରେ। ମନ୍ଦିରରୁ ଆସିକି ଏଠି ମୁଁ ବସିଗଲି ରୋଷେଇ କରିବା ପାଇଁ, କାହିଁକିନା ଏବେ ତ ପଞ୍ଚୁକ ଚାଲିଛି ନା, ପିଆଜ ରସୁଣ କିଛି ବି ଖିଆ ହେବନି। ସେଥିପାଇଁ ସାଧା ସିମ୍ପଲ ଭାବେ ବାଇଗଣରେ ଏମିତି ଗୋଟେ ରେସିପି ବନାନ୍ତୁ, ଦେଖିବେ ଥରେ ବନେଇକି ଦେଖନ୍ତୁ, ତାପରେ କହିବେ ଭଲ ଲାଗୁଛି ନା। ଏତେ ଯେ ଟେଷ୍ଟ ଲାଗିବ ଥରେ ଖାଇ କହିବେ ଦ୍ୱିତୀୟ ଥର ଖାଇବା ପାଇଁ। ଏଠି ମୁଁ ଥାଳିର ଗୋଟେ ଲୁଣ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେଲି, ଲଙ୍କା ଗୁଣ୍ଡ ପକେଇଦେଲି, ତାପରେ ଟିକେ ସୋରିଷ ତେଲ ପକେଇଦେଲି। ତାପରେ ଏପଟେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଚେକା ଚକା କରି ଯେ କାଟିଥିଲି ବାଇଗଣକୁ, ତାକୁ ଏବେ ସବୁଆଡ଼େ ଗୁଳେଇ ଗୁଳା ଦେବି। ଗୋଳେଇ ଗୁଳା ସାରିକି ସବୁ ଏମିତି ଗୋଳେଇ ଗୁଳା ଦେଇ ସାରିଲା ପରେ ତାପରେ ଗୋଟେ ସଜେଇ ସୁଜାଇ ଗୋଟେ ଥାଳି ରଖିଦେଲି। ତାପରେ ଆଉ ଗୋଟେ ଥାଳିରେ ଟିକେ ହାଲକା ସୁଜି ନେଇ ଆସିଲି। ବାଇଗଣ ଉପରେ ସୁଜି ହାଲକା ହାଲକା ବିଛେଇଦେନି। ବିଛେଇ ସାରିଲା ପରେ ସବୁ ବାଇଗଣକୁ ଏମିତି ଗୋଟାଟା କରିସାରିଲା ପରେ ତାୱା ବି ଗରମ କରିଦେଇଥିଲି ତେଲ ଦେଇକି। ଏବେ ତାୱାରେ ସବୁ ବାଇଗଣ ପକେଇଦେଲି। ପକେଇ ସାରିଲା ପରେ ଏବେ ଆମର ପୁରା ଟେଷ୍ଟି ଭାବରେ ମାନେ ସୁଜି ବାଇଗଣ ଭଜା ପୁରା ରେଡ଼ି। ଏମିତି ଥରେ ବନାନ୍ତୁ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ହବିଷରେ ତ ନିହାତି ଏମିତି ଖାଇବା କଥା।